ମୁଁ ପ୍ରଥମେ ମୋଦିଜୀ କି ଧନ୍ୟବାଦ ଦେବି। ସେ ଯେଉଁଟା ଆରମ୍ଭ କରିଥିଲେ ପାକିସ୍ତାନ ବିରୁଦ୍ଧରେ 3 ଦିନରେ ମଧ୍ୟ ପରାଜୟ ଘଟିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ହେଇନାହିଁ। ତେଣୁ ଏଇଟା ପାକିସ୍ତାନ କରୁଛି ବୋଲି ମୋର ଧାରଣା। ଅନ୍ୟ କାହାକୁ ପଚାରିଲେ କିଏ କ'ଣ କହିବ, ମୁଁ ପାକିସ୍ତାନ ଯାଇଛି, ତାଙ୍କର ଯେଉଁ ଅବସ୍ଥା ସବୁ ଦେଖିକି ଆସିଛି। ମୋ ମତରେ ଆପଣଙ୍କର ଯେତେ ସବୁ ରାଜନୀତିର ଅନୁନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ବଢ଼ିଆ ଷଡ଼ଯନ୍ତ୍ର କରିପାରିଛି ସେ ଉଠିପାରିଛି ଉପରକୁ। ଏଠି ମୋଦିଜୀ ତ ଷଡ଼ଯନ୍ତ୍ର କରିନାହାନ୍ତି, ସେ ଟ୍ରୁଥଟା କହୁଛନ୍ତି। ଏବଂ ଏଇ ଲଢ଼େଇରେ 3 ଦିନରେ ପାକିସ୍ତାନ ପରାଜୟ ଘଟିଛି। ବର୍ତ୍ତମାନ ଯେଉଁ ଅବସ୍ଥା ସବୁ ଘଟିଲାଣି, ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବରେ ବଦ୍ଧ କରାହେଉଛି। ଆମେ ଗଣତନ୍ତ୍ର ଆଣିଥିଲେ କ'ଣ ପାଇଁ ସମ୍ବିଧାନକୁ ସେତେବେଳେ ଯେଉଁ ମାନ୍ୟତା ଆମେ ଦେଉଛେ ତାକୁ ବର୍ତ୍ତମାନ ବଦଳାଇବାକୁ ପଡ଼ିବ। ମାନେ ଆର ସମାଧାନ ଏତେ ସହଜ ନୁହେଁ କି ସମ୍ଭବ ବି ନୁହେଁ। ଆପଣଙ୍କର ଗୋଟେ ଜାଗାରେ ସିନା କ'ଣ ହେଲେ ହେବ, ଦିଲ୍ଲୀରେ ହେଲା ସେଇଠି ହୋଇଥାଏ, କିନ୍ତୁ ଏଇ ଯେଉଁ ଖବରଟା ବର୍ତ୍ତମାନ ବ୍ୟାପୁଛି ଚାରିଆଡ଼େ, ଏଇଟା ଚାରିଆଡ଼େ ଘଟୁଛି କାହିଁକି? ଏଥିରେ ବୈଦେଶିକ ଶକ୍ତି ରହିଛି ଏବଂ ସେମାନେ ଗୋଟେ ପାଗଳଙ୍କ ଭଳିଆ ପ୍ରଳାପ ବୋଲି ମୁଁ ଲେଖିଥିଲି ଆପଣଙ୍କ ପେପରରେ। ଆମେରିକାର କେତେବେଳେ ସେ କେଉଁ ରୂପରେ କ'ଣ ନେଉଛନ୍ତି ଆଉ କ'ଣ କହୁଛନ୍ତି ସିଏ ଜାଣନ୍ତି। ମୁଁ ପ୍ରଥମେ ମୋଦିଜୀ କି ଧନ୍ୟବାଦ ଦେବି। ସେ ଯେଉଁଟା ଆରମ୍ଭ କରିଥିଲେ ପାକିସ୍ତାନ ବିରୁଦ୍ଧରେ 3 ଦିନରେ ମଧ୍ୟ ପରାଜୟ ଘଟିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ହେଇନାହିଁ। ତେଣୁ ଏଇଟା ପାକିସ୍ତାନ କରୁଛି ବୋଲି ମୋର ଧାରଣା। ଅନ୍ୟ କାହାକୁ ପଚାରିଲେ କିଏ କ'ଣ କହିବ, ମୁଁ ପାକିସ୍ତାନ ଯାଇଛି, ତାଙ୍କର ଯେଉଁ ଅବସ୍ଥା ସବୁ ଦେଖିକି ଆସିଛି। ମୋ ମତରେ ଆପଣଙ୍କର ଯେତେ ସବୁ ରାଜନୀତିର ଅନୁନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ବଢ଼ିଆ ଷଡ଼ଯନ୍ତ୍ର କରିପାରିଛି ସେ ଉଠିପାରିଛି ଉପରକୁ। ଏଠି ମୋଦିଜୀ ତ ଷଡ଼ଯନ୍ତ୍ର କରିନାହାନ୍ତି, ସେ ଟ୍ରୁଥଟା କହୁଛନ୍ତି। ଏବଂ ଏଇ ଲଢ଼େଇରେ 3 ଦିନରେ ପାକିସ୍ତାନ ପରାଜୟ ଘଟିଛି। ବର୍ତ୍ତମାନ ଯେଉଁ ଅବସ୍ଥା ସବୁ ଘଟିଲାଣି, ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବରେ ବଦ୍ଧ କରାହେଉଛି। ଆମେ ଗଣତନ୍ତ୍ର ଆଣିଥିଲେ କ'ଣ ପାଇଁ ସମ୍ବିଧାନକୁ ସେତେବେଳେ ଯେଉଁ ମାନ୍ୟତା ଆମେ ଦେଉଛେ ତାକୁ ବର୍ତ୍ତମାନ ବଦଳାଇବାକୁ ପଡ଼ିବ। ମାନେ ଆର ସମାଧାନ ଏତେ ସହଜ ନୁହେଁ କି ସମ୍ଭବ ବି ନୁହେଁ। ଆପଣଙ୍କର ଗୋଟେ ଜାଗାରେ ସିନା କ'ଣ ହେଲେ ହେବ, ଦିଲ୍ଲୀରେ ହେଲା ସେଇଠି ହୋଇଥାଏ, କିନ୍ତୁ ଏଇ ଯେଉଁ ଖବରଟା ବର୍ତ୍ତମାନ ବ୍ୟାପୁଛି ଚାରିଆଡ଼େ, ଏଇଟା ଚାରିଆଡ଼େ ଘଟୁଛି କାହିଁକି? ଏଥିରେ ବୈଦେଶିକ ଶକ୍ତି ରହିଛି ଏବଂ ସେମାନେ ଗୋଟେ ପାଗଳଙ୍କ ଭଳିଆ ପ୍ରଳାପ ବୋଲି ମୁଁ ଲେଖିଥିଲି ଆପଣଙ୍କ ପେପରରେ। ଆମେରିକାର କେତେବେଳେ ସେ କେଉଁ ରୂପରେ କ'ଣ ନେଉଛନ୍ତି ଆଉ କ'ଣ କହୁଛନ୍ତି ସିଏ ଜାଣନ୍ତି।